Loro. ଦୌଡ଼ା ଦୌଡ଼ା ଶୁଣ ଏଠି ଏ ଆମ ପିଲା ଧର ଗୋଟେ ଗୋଟେ ଧରି ତାଙ୍କୁ ଆଣ ଧରିକି ଆଣ ଟି ମାସକର ଛିଲା କାଲି ଜନ୍ମ ହେଇଛି ରାତି ସେ କାଲି ଜନ୍ମ ହେଇଛି ଜଣେ ଡେଲିଭରି ଥିଲା ତ ସେ ଜନ୍ମ ହେଇଛି କାଲି ସତର ଜଣ ଅଛନ୍ତି ଆଙ୍ଗୁ ଛୁଆଙ୍କୁ ଛାଡ଼ିକିରି ଧରିକି ଚଢେଇବ ଧରିକି ଚଢେଇବ ରଖ ରଖ ମୁଁ ଦେଉଛି ଆଣନ୍ତୁ ଆହୁରି ଆସିବେ ସାତ ଜଣ ପଟେ।
ଆଜ୍ଞା ମ୍ୟାଡ଼ମ୍ ପଇଁତିରିଶ ଜଣ ଖଣ୍ଡେ ଆଜ୍ଞା ପଇଁତିରିଶ ଜଣ ଚାଲିଛି ଆହୁରି ସେ ଛୁଆକୁ ଧ ଇଏ ସେ ଛୁଆକୁ ଅଣା ଛୁଆକୁ ଧ ସେ ଚଢ଼ିବେ ଚାଲ।